ନିହାତି ଭାବରେ ଗୋଟେ ସ୍ୱାବଲମ୍ବୀ ମହିଳା ହେଲେ ହିଁ ସ୍ୱାବଲମ୍ବୀ ଗୋଟେ ସଶସ୍ତ ଭାରତ ହେଇପାରିବ। କିନ୍ତୁ ମୋର ବେଶୀ ଥିଲା ସ୍ୱାବଲମ୍ବୀ ମହିଳା ପଦ ସ୍ୱାବଲମ୍ବୀ ଗୋଟେ ପରିବାରକୁ ଯଦି ଆମେ ଏମ୍ପାୱାର୍ଡ କରିପାରିବା, ଷ୍ଟ୍ରେଙ୍ଗଦେନ୍ କରିପାରିବା, ଆଉ ଯେ ଏନରିଚ୍ କରିପାରିବା, ତାଦ୍ୱାରା ଆମ ପୁରୁଷମାନଙ୍କୁ ମଧ୍ୟ ଆମେ ସ୍ୱାବଲମ୍ବୀ କରିବା ଦରକାର। କାରଣ ପୁରୁଷ ଆଉ ମହିଳା ଦୁଇ ଜଣ ହେଉଛନ୍ତି ସେମାନଙ୍କର କମ୍ପ୍ଲିମେଣ୍ଟ୍ରି ଆଣ୍ଡ ସପ୍ଲିମେଣ୍ଟ୍ରି ଟୁ ଇଚ୍ ଅଦର। ଆଉ ଆମେ ଖାଲି ମହିଳାମାନଙ୍କର ଏମ୍ପାୱାରମେଣ୍ଟ ବିଷୟରେ ଖାଲି କହିବା, ଯଦି ପିଲା ପୁରୁଷମାନଙ୍କୁ ଆମେ ସାଙ୍ଗରେ ନ ନେବା, କେମିତି ଆମର ପରିବାର କେମିତି ସଶକ୍ତ ହେବ? ପରିବାର ସଶକ୍ତ ହେଲେ ହିଁ ଆମର ସଶକ୍ତ ହୋଇପାରିବ। କାରଣ ପରିବାରଟା ହେଉଛି ନ୍ୟାଚୁରାଲ ଆଣ୍ଡ ଫଣ୍ଡାମେଣ୍ଟାଲ ୟୁନିଟ୍ ଅଫ୍ ଏ ସୋସାଇଟି, ଆମର ସମାଜର ଗୋଟେ ବେଶୀ। ତେଣୁ ମୁଁ ପରିବାର ସଶକ୍ତି ଉପରେ ବେଶୀ ମୋର ଯାହା କହିବା କଥା ମୁଁ କହିଲି। ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା ଏଇଟା ହେଉଛି ସ୍ୱାବଲମ୍ବୀ ମହିଳା ସଶକ୍ତ ଭାରତ। ଏଇଟା ଆମର ଗୋଟେ ସ୍ୱରର ଗୋଟେ ଡ୍ରାଇଭ ଚଲେଇଛି ଯେ କମ୍ ସେ କମ୍ ଆଗାମୀ ଦିନ ହଜାରେ ମହିଳା ନିଜକୁ ଯେମିତି ସଶକ୍ତ କରିବେ, ତା ପାଇଁକି ବିଭିନ୍ନ ପ୍ରକାର ଟ୍ରେନିଂର କାର୍ଯ୍ୟକ୍ରମ ଚଲେଇଛି। ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି ଏଇଟା ସିଡ଼ବି ସ୍ପନ୍ସର କରିଛି। ତାଙ୍କୁ ଲାଗିଲା ଯେ ସ୍ୱର ଭଲ କାମ କରୁଛି ମହିଳାମାନଙ୍କ ପାଇଁକି, ତ ସେମାନେ ଏଇ କାର୍ଯ୍ୟକ୍ରମକୁ ଆଗେଇ ନେବାରେ ଆମର ସାହାଯ୍ୟ କରିଛନ୍ତି। 100 ମହିଳାଙ୍କୁ ପାଇଲଟରେ ଆମେ ଏଇନେ ଟ୍ରେନିଂ ଦେବୁ। 100 ମହିଳାଙ୍କର ହେଲା ପରେ ସେମାନେ ଯାହା ବନେଇବେ ସେଇଟାକୁ କେମିତି ଆମେ ନେଇକି ମାର୍କେଟ ଲିଙ୍କ କରିବୁ, ତାକୁ ଆଗକୁ ତାଙ୍କର ସହାୟକ ହେବୁ, କେମିତି ବ୍ୟାଙ୍କ ସହିତ ଲିଙ୍କ କରିବୁ, ସେଇସବୁର ସ୍ୱର ଚେଷ୍ଟା ଚଲେଇଛି। ଆମେ ଆଜି 10 ଜଣଙ୍କୁ ସମ୍ବର୍ଦ୍ଧିତ କରିଲୁ, ଯେଉଁମାନେ କି ବିଭିନ୍ନ ଫିଲ୍ଡରେ ମହିଳାମାନେ କରୁଛନ୍ତି, ତାଙ୍କର କିଛି ବନାଉଛନ୍ତି, ଆଉ ହ୍ୟାଣ୍ଡଲୁମ୍ ହେଉ, କିଛି କନସେପ୍ଟ ହେଉ, ଯେମିତି ତ 10 ଜଣ ମହିଳାଙ୍କୁ ଭୁବନେଶ୍ୱର ଆମେ ସମ୍ବର୍ଦ୍ଧିତ କରିଛୁ।